ହ୍ୟାଲୋ ସାଙ୍ଗମାନେ, ଆଜି ଦେଖିବା 20ଟି ଅନୁଚିନ୍ତା ଯାହାକି ଘରେ ଦାରିଦ୍ର୍ୟତା ଆସିବାର ମୁଖ୍ୟ କାରଣ, ଆଉ ଏହାକୁ ଆମେ କେମିତି ରୋକିପାରିବା। ପ୍ରଥମରେ ଦେଖିବା, ରାତିରେ ଘରେ ଝାଡ଼ୁ ଲଗାଇବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିପାରେ। ତ କେବେ ବି ଘରେ ରାତିରେ ଝାଡ଼ୁ ଲଗାନ୍ତୁନି, ଯଦି ଲଗାଉଛନ୍ତି ତ ବାହାରକୁ ତା'ର ଯେଉଁ ଚୋପରା ପକାଇବେ ନାହିଁ। ଆଉ ଦ୍ୱିତୀୟରେ ଦେଖିବା, ପିଆଜ, ରସୁଣ ଏବଂ ପରିବା ଚୋପାକୁ କେବେ ବି ଜାଳିବା ଉଚିତ ନୁହେଁ। ତିନିରେ ଦେଖିବା, ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି ଏବଂ ଫାଟି ଯାଇଥିବା ଫଟୋ ରଖିବେନି। ଚାରିରେ ଦେଖିବା, ବନ୍ଦ ହୋଇଯାଇଥିବା ଘଣ୍ଟା କିମ୍ବା ଭାଙ୍ଗି ଯାଇଥିଲେ କାନ୍ଥରେ କେବେ ବି ଟାଙ୍ଗନ୍ତୁନି। ତାପରେ ପାଞ୍ଚରେ ଦେଖିବା, ଘରର ମୁଖ୍ୟ ଦ୍ୱାର ଏବଂ ସିଡ଼ି ପାହାଚ ତଳେ କେବେ ବି ଅପରିଷ୍କାର ରଖନ୍ତୁନି କି ଏଣୁ ତେଣୁ ଜିନିଷ ରଖନ୍ତୁନି, ସବୁବେଳେ ପରିଷ୍କାର ରଖିବେ। 6 ନମ୍ବରରେ ଦେଖିବା, ଜୋତା ଆଉ ଚପଲକୁ ଓଲଟା ଦେଖିଲେ ସିଧା କରିଦିଅନ୍ତୁ। କେବେ ବି ଦେଖିବେ ଯଦି ଜୋତା ଆଉ ଚପଲ ଓଲଟା ଅଛି, ତାକୁ ସିଧା କରିଦେବେ। ଆଉ ଦୀପ ଆଉ ଧୂପକୁ ପାଟିରେ ଫୁଙ୍କିକି ଲିଭାନ୍ତୁ ନାହିଁ ଯେବେ ବି ଠାକୁର ପୂଜା କରୁଛନ୍ତି। ତେବେ 8ରେ ଦେଖିବା, ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଶୋଇବା ବିଛଣାକୁ କୁଞ୍ଚା କରି ବିଛାନ୍ତୁନି ଏବଂ କେବେ ବି ଦୁଆର କବାଟ ଆଡ଼କୁ ଗୋଡ଼ ଦେଇ ଶୋଇବେନି। ତାପରେ ଦେଖିବା 10 ନମ୍ବର, ବାଥରୁମ୍ରେ ଫାଟି ଯାଇଥିବା ଆଇନା ଲଗାନ୍ତୁନି। ଏମିତି ଲଗାଇଲେ ତ ବାସ୍ତୁ ଅନୁସାରେ ବି ଫଟା ଜିନିଷ ରଖିବା ଘରେ ଶୁଭ ନୁହେଁ। ତ 11ରେ ଦେଖିବା, କିଛି କାରଣ ନଥାଇ ନିଜ ପିଲାଙ୍କ ଉପରେ ପାଟି କରନ୍ତୁନି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ବେଳେବେଳେ ଅଲଗା ରାଗ ପିଲାଙ୍କ ଉପରେ ବି ସୁଝାନ୍ତି, ତ ସେମିତି ବିଲକୁଲ ବି କରିବା ଉଚିତ ନୁହେଁ। ତ 12ରେ ଦେଖିବା, ଘରେ ବୁଢ଼ିଆଣୀ ବସା ଲାଗିବାକୁ ଦିଅନ୍ତୁ ନାହିଁ, ସବୁବେଳେ ପରିଷ୍କାର ରଖନ୍ତୁ। ଘରେ ଛିଣ୍ଡା ଝାଡ଼ୁ ରଖନ୍ତୁନି ଏବଂ ଝାଡ଼ୁକୁ କାନ୍ଥରେ ଲଗାଇ ଛିଡ଼ା କରି ରଖନ୍ତୁନି। ଆଉ ଶନିବାର ଦିନ କେବେ ବି ଯେଉଁ ଝାଡ଼ୁ ଆମର ୟୁଜ୍ ହେଉନି ତାକୁ ବାହାରକୁ ଫୋପାଡ଼ିବେନି, ଆଉ ଅଲଗା ବାରରେ ଫୋପାଡ଼ି ପାରିବେ। ତ ଘରକୁ ଅତିଥି ଆସିଲେ ଖୁସି ନ ହୋଇ ସେମାନଙ୍କ ସହିତ ଖରାପ ବ୍ୟବହାର କଲେ ଦାରିଦ୍ର୍ୟତା ଆସେ। ତ ଯେତେବେଳେ ବି ଆମ ଘରକୁ ଅତିଥି ଆସୁଛନ୍ତି, ସେମାନଙ୍କ ସହିତ ଭଲ ବ୍ୟବହାର କରିବା ଦରକାର ଏବଂ ସେମାନଙ୍କର ଠିକ୍ସେ ଚର୍ଚ୍ଚା କରିବା ଦରକାର। ଏମିତି କଲେ ଲକ୍ଷ୍ମୀ ମାତା ଖୁସି ହୁଅନ୍ତି। ତ 15ରେ ଦେଖିବା, ସନ୍ଧ୍ୟାରେ କେବେ ବି ଶୁଅନ୍ତୁନି। ତାପରେ ଦେଖିବା 16। 16ରେ ଦେଖିବା, କେବେ ବି କଳଙ୍କି ଲାଗିଥିବା ଚାବି ବ୍ୟବହାର କରନ୍ତୁ ନାହିଁ। ରୁଟି କରିବା ପରେ ତାୱାକୁ ଓଲଟାଇ ରଖିବେ ନାହିଁ। ରୁଟି ହେଉ, ମାନେ ତାୱା ହେଉ କି କରେଇ ହେଉ, ତାକୁ କେବେ ବି ଓଲଟା ରଖିବା ଉଚିତ ନୁହେଁ। 18 ଦେଖିବା, ଶୋଇବା ବିଛଣାରେ କେବେ ବି ଖାଇବା ଉଚିତ ନୁହେଁ। ତାପରେ ଦେଖିବା 19ରେ, ଗଛ ମୂଳରେ କେବେ ବି ପରିସ୍ରା କରନ୍ତୁନି। 20 ଦେଖିବା, ଠାକୁର ଘରେ ଗୋଟିଏ ଦେବତାଙ୍କର ଦୁଇଟି ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ତ କେମିତି ଲାଗିଲା ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ? ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତ thanks for watch.